ଆଜ୍ଞା ହଜ ଗ୍ରାନେଟ୍ ଅତ ଦରକାର ଆପତୁରିଲ ଆଜ୍ଞା ହଜ ଗ୍ରାନେଟ୍ ଅତ ମେ ଅପ ଦରକାର ଆପତୁରିଲ ନିବଲ ଦାର ନି ବୋଲ ତାପରେ ଷ୍ଟୋରି ଗେମ୍ ହଜ ଜାଇନ ଅମ୍ବର ମେ ସାରେ ଏତ ବେଗଲ ନିବଲ କତା ହଜ ପାଇ ବୋଲେ ନିବଲ ବୋର କାର ଅଛି ଆସେ ଦା କାର ଅଛି ଜାଇନ ବିକୁବୁନ ଅଛି ଆଇ ତ ଚଲା ନା ମଜା ଆଇତା ମୋ Andijon'da nima yangiliklar? Yo'q, Muhammad'da. Hech narsa yangiligi emas.